শ্রীমদ্ভাগবত। ওং নমো ভগবতে বাসুদেবায়। শ্রীমদ ভাগবত দশম স্কন্ধ ২৪ অধ্যায় ৪২ରେ ମଧୁପୁରୀ କୃଷ୍ଣ ଗମନ୍ତେ ଗୋପ ନାରୀ। ବିଳାପ ପୁଣି ବିଷ୍ଣୁପୁର ଦର୍ଶନ କରିଲା ଅକ୍ରୂର। ଶ୍ରୀ ଶୁକ ଉବାଚ ବୋଲନ୍ତି ଗାଶଙ୍କତନୁଜ ଶୁଣ ପରୀକ୍ଷ ମହାରାଜ। ପଲଙ୍କେ ବସାଇ ଅକ୍ରୂର କୃଷ୍ଣ ଯେ ପୂଜିଲେ ପୟର। ଯାହା ବିଚାରିଥିଲା ପଥେ କୃଷ୍ଣ ପୂଜିଲେ ସେହି ମତେ। ଯାହାର ନାମ ପଦ୍ମନାଭ ତାହାକୁ କିୟ ବା ପୂର୍ବ। ଶୀତଳ ମଣୋହି କରାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ବନ୍ଧୁ ବିଷୟେ ରାଜା କଂସ ଯେମନ୍ତେ କରିଛି ବିଶ୍ୱାସ। ଶ୍ରୀକୃଷ୍ଣ ଉବାଚ କୃଷ୍ଣ ବୋଲନ୍ତି ଶୁଣ तात। ଭଲେ ଅଇଲ ଟିକି ପଥ ବନ୍ଧୁ କୁଶଳ ଅଛ ଜାଣି। ଭୋତାତ କହ ପରିମାଣି ଯାବତ କୂଳ ବ୍ୟାଧି ହୋଇ। କଂସ ମାତୁଳ ମୋ ଛଇ ତାବତ ସୁଖ କାହିଁ ଆର। ବନ୍ଧୁ ବାନ୍ଧବ ଯେତେ ମୋର ବଡ଼ ହୋଇଲା ଦୁଃଖ ଭାର। ତାତ ଜନନୀ କର ମୋର ପୁତ ମାରଣ ମୋର ବାଦେ। ଲୌହ ସାଙ୍କୁଳିବେନି ପାଦେ ଆଜ ମୋହର ଭାଗ୍ୟ ଦେଖ। ଦେଖିଲି ବନ୍ଧୁ ଜନମୁଖ ଭୂତାତ ତୋର ଆଗମନ। କହିବା କେବଳ କାରଣ କପଟ ନ କର ତୁ ମୋତେ। କହ ଉଚିତ ତ ସଚିତେ। ଶ୍ରୀ ଶୁକ ଉବାଚ କୃଷ୍ଣ ବଚନ କର୍ଣ୍ଣେ ଶୁଣି ଅକ୍ରୂର କହେ ସାଧୁବାଣୀ। ଯାଦବ ବଂଶେ ଯାହା କଲା ବସୁଦେବଙ୍କୁ ହାଣୁଥିଲା। ଧନୁ ଉତ୍ସବ ଯାତ୍ରା ଛଳେ ଗୋପେ ପେଶିଲା ମୋତେ ବଳେ। ତୋହର ଜନ୍ମ ଆମ୍ଭ ଘରେ ନାରଦ କହିଲେ ଛାମୁରେ। ଶୁଣି ଯେତେକ କଷ୍ଟ ଦେଲା ଭୋନାଥ ନୁହଁଇ ସହିଲା। କିସ କହିବି ଆଉ ମୁହିଁ ତୁ କି ନ ଜାଣୁ ଭାବଗ୍ରାହୀ। ଅକ୍ରୂର କଥା କୃଷ୍ଣ ଶୁଣି ହସନ୍ତି ରାମ ଚକ୍ରପାଣି। ନନ୍ଦଙ୍କୁ ରାଇବେନି ଭାଇ କହନ୍ତି ଅକ୍ରୂରେ ବସାଇ। ନନ୍ଦକୁ ବୋଲନ୍ତି ଅକ୍ରୂର ମଥୁରା ଯିବା ସଜ କର। ଧନୁଶ୍ଚବ ମଧୁପୁର ଗୋରସ ଘେନି ସତେ ଭାର। ସରଲ ବଣି ଆଦି କରି ଗୋପରେ ଯେତେ ନର ନାରୀ। ବହନ ଚାଲ ରାତ୍ର ଥାଉ କଂସ ରାଜାର କୋପ ନହୁ। ସକଟେ ନାନା ଦ୍ରବ୍ୟ ଭରି ଆଗହୁଁ ଯାନ୍ତୁ ନର ନାରୀ। ରାଜା କରା ଚାରି ଦିଗେ ଲୋକେ ମିଳିବେ ଧନୁ ଜାଗେ। ଯେ ଯାହା ମତେ ପୂଜା କରି ତୋଷ କରିବେ ଦଣ୍ଡଧାରୀ। ରାଜନ ହୋଇ ସାବଧାନ ଯେ ଯାହା ମତେ ଦେବେ ଦାନ। ଧନ ବସନ ଅଳଙ୍କାର ଅନେକ କରିଛି ସମ୍ଭାର। ହେମନ୍ତ କହି ରାଜା ଲୋକ ନନ୍ଦକୁ ଦେଲା ଶ୍ରୀମୁଖ। ନନ୍ଦ ଉଠିଣ ଘେନି କରେ ଶ୍ରୀମୁଖ ଲଗାଇଲା ଶିରେ।
ପଢ଼ି ସାନନ୍ଦ ଗୋପବୀର ଘୋଷଣା ଦେଲା ନିଜ ପୁର। ଗୋପାଳେ ବେଗେ ହୁଅ ସଜ, ଆଜ୍ଞା ଦେଇଛି ଭୋଜରାଜ। ଧନୁଶ୍ଚବ ମଧୁପୁର, ଗୋରସ ଘେନ ସତେ ଭାର। ଯେ ଯାହା ମତେ ବେଗେ ଯାଅ, ରାତ୍ର ହୁଁ କେବେ ହେନ ରୁହ। ବିଳମ୍ବ ନ କର କେବେ ହେଁ, କୋପ କରିବ କଂସରାଏ। ରାମ ଗୋବିନ୍ଦ ମୋର ସଙ୍ଗେ, ରଥେ ମଥୁରା ଯିବେ ବେଗେ। ରାଜାଙ୍କୁ କରିବେ ଦର୍ଶନ, ଦେଖିବେ ଧନୁ ଯାତ୍ରା ମାନ। ରାତ୍ର ହୁଁ ଯାଅ ବେଗ କରି, ସକଟେ ଘୃତ ସର ଭରି। ଗୋପରେ ଶୁଭିଲା ଘୋଷଣ, ମଥୁରା ଯିବେ ନାରାୟଣ। ରାଜାଙ୍କୁ ଦର୍ଶନ କରିବେ, ମଥୁରା ନଗରେ ରହିବେ। ବନ୍ଦୀ କରିବ ମଧୁପୁରେ, ଲୁଚି ଯେ ଥିଲେ ନନ୍ଦ ଘରେ। ଶୁଣି ଗୋପାଳେ ଛନ ଛନ, ବିକଳ ଗୋପୀଙ୍କର ମନ। ଏକ ଆରକେ ମୁହଁ ଚାହିଁ, କହନ୍ତି ବାଇ ପ୍ରାୟ ହୋଇ। ଶୁଣ ଗୋ ସଖୀ ବିପରୀତ, ଆସି ଯେ ଅଛି କଂସ ଦୂତ। ନନ୍ଦ ଗୋବିନ୍ଦ ଆଦି କରି, ମଥୁରା ଘେନି ଯିବ ଧରି। ନେଇ ମାରିବ ବେନି ଭାଇ, ଆମ୍ଭର ନେବ ଗୋରୁ ଗାଈ। କେବଳେ ନୁହଁ ଏମନ୍ତ, ମଥୁରା ପୁରେ ଧନୁଜାତ। ଯାତ୍ରାକୁ ଯିବେ ବେନି ଭାଇ, ରଥ ଦେଇଛି ପଠିଆଇ। ରାଜନୀ ଯୋଗ ଆପରିବେ, ମଥୁରା ନଗରେ ରହିବେ। ନନ୍ଦ ଯଶୋଦା ଆଦି କରି, ଗୋପରେ ଯେତେ ନର ନାରୀ। ଗୋରସ ଦେବେ ରାଜା ଆଗେ, ଯାତ୍ରା ଦେଖିବେ ନବରଙ୍ଗେ। ପୁଣି ଆସିବେ ଗୋପପୁର, ରହିବେ ରାମ ଦାମୋଦର। ଶୁଣି ହୁଅନ୍ତି ଶୋକଚିତ, ଶୋକେ ବୋଲନ୍ତି ଏହି ମତ। କି ବୁଦ୍ଧି କରିବା ଗୋ ଏବେ, କୃଷ୍ଣ ମଥୁରା ଯେବେ ଯିବେ। କେମନ୍ତେ ବଞ୍ଚିବା ଗୋ ଦିନ, କୃଷ୍ଣ ଯେ ଆମ୍ଭର ଜୀବନ। କହି କାତରେ କମ୍ପେ କାଏ, ମୂର୍ଚ୍ଛିତେ ପଡ଼ିଲେ ଥୋକାଏ। ଶିଶିରେ ଯେହ୍ନେ ପଦ୍ମବନ, କ୍ଷଣକେ ହୁଅଇ ଦହନ। କାହାର ମୁଖ ଗଲା ଶୁଖି, କେହୁ ବୁଜିଲେ ବେନି ଆଖି। କାହାର ଫିଟିଲା ଅଞ୍ଚଳ, କଟି ମେଖଳା ଅସମ୍ଭାଳ। କେ ପଡ଼ି କାନ୍ଦଇ ଧରଣୀ, ଦେହ ବନି କେ ନ ଜାଣି। হা কৃষ্ণ বলি মোহে পড়ি কে মুন্ডে বেনি করতাড়ি শিরে কে মারই পথর আহা গোবিন্দ হলধর কে বলে জানি বাটি আজ মোর মহিমা তুমে বুঝ অকুর সংহারি বিজাই রাম গোবিন্দ কুরুহাই কংস করিব কিশোর আম্ভর কৃষ্ণ বলিয়ার দেখিল টিকি চক্ষু দ্বারে গিরি তোলিলে বাম করে পুতনা আদি কেশি যায় গোবিন্দ মাইলে নির্ভয়ে তাহার ভুজ আশ্রয় করি সুখরে গোপরে বিহরি অক্রূর মারিবা গো আস কি করি পারিব সে কংস আজ গোবিন্দ ঘেনি গলে আম্ভে মরিবা একা বেলে কিস করিবা গোপপুর কৃষ্ণ যে জীবন আম্ভর রাম গোবিন্দ অনুরাগ অল্প স্মিত মুখ রঙ্গ হৃদে সুমরি লুহ বহি চিত্র প্রতিমা প্রায় হই সুন্দর চালিবার ঠাণি যেমন্ত কহে মৃদুবাণী
ଅଳ୍ପ ହସିବାକେ ଚାହିଁ କଟାକ୍ଷେ ଜଗତ ମୋହଇ। ଯେତେ ସଙ୍କଟ ଅଛି ତାରି ଅସୁର ଅଛି ଯେତେ ମାରି। ଏଣେ ନିରପି କୃଷ୍ଣେ ମନ କୃଷ୍ଣ ବିଯୋগে ଛନ ଛନ। ସକଳେ ହୋଇ କରୁଣ୍ଡ ଲୋକ ଗହଳ ଗୋପ ଦାଣ୍ଡ। କାନ୍ଦନ୍ତି ଦୈବ ସୁମରି ବିଚ୍ଛେଦ ଦୁଃଖେ ଗୋପ ନାରୀ। ତୁହ ଦୈବ ବଡ଼ ମନ୍ଦ ଗୋପନ ଗରେ କଲୁ ଛନ୍ଦ। ସଂଯୋଗ କଲୁ କୃଷ୍ଣ ସଙ୍ଗେ ଏବେ ତ ନାସିଲୁ ବିଯୋଗେ। ଆମ୍ଭର ନ ପୁରିଲା ଆଶ ଅଳପେ କଲୁ ଯେ ନିରାଶ। ନିଷ୍ଠୁର ସ୍ୱଭାବ ତୋହିଆ ଆମ୍ଭରେ ନାହିଁ ତୋର ଦୟା। ବାଳକ ପ୍ରାୟ ତୋର କର୍ମ କେମନ୍ତେ ସହିବଟି ଧର୍ମ। ନୀଳକୁନ୍ତଳ ଚାରୁମୁଖ ଦେଖିଲେ ଖଣ୍ଡେ ମନ ଦୁଃଖ। ମଧୁର ହାସ ନାସାରେଖ ଦେଖିଲେ ପାଉ ମନେ ସୁଖ। ସେ ସୁଖ କରାଉଛୁ ଦୂର ଅସାଧୁ କର୍ମ ଏ ତୋହର। ଏମନ୍ତେ ଅକ୍ରୂରକୁ ଚାହିଁ ବୋଲନ୍ତି କୋପ ଭର ହୋଇ। ତୁ ଯେବେ ଅକ୍ରୂର ବୋଲାଉ କ୍ରୂର ସ୍ୱଭାବ କିମ୍ପା ବହୁ। ଆମ୍ଭର ଚକ୍ଷୁ ବନମାଳି ତୁ ଏହା ନେଉଅଛୁ ଖୋଳି। ନନ୍ଦକୁମାର କୃଷ୍ଣ ସଙ୍ଗେ ପ୍ରିୟ ସୁହୃଦ କଲୁ ରଙ୍ଗେ। ଛାଡ଼ିଲୁ ସୁତ ଧନ ଘର ଲଜ୍ଜା ସ୍ୱଭାବ କଲୁ ଦୂର। ପିରତି କରିଅଛୁ ନୂଆ ଅକ୍ରୂର ନ ଛଡ଼ା ତୁ ଏହା। ମଥୁରା ନାରୀଙ୍କର ଭାଗ୍ୟ ସତେ ଜନମେ କେ ପାଇବ। ସୁଖେ ପାଇବ ଆଜ ନିଶି ଦେଖିବେ କୃଷ୍ଣ ଦ୍ୱାରେ ବସି। ଗ୍ରାମେ ପସନ୍ତେ ବେନି ଭାଇ ବାମ ଦକ୍ଷିଣେ ଥିବେ ଚାହିଁ। କଟାକ୍ଷେ ଦେଖି କୃଷ୍ଣ ରୂପ ଛାଡ଼ିବେ କୋଟି ଜନ୍ମ ତାପ। କୃଷ୍ଣର ମୁଖ ପଦ୍ମରସ ନୟନ ପାନେ ହୋଇ ତୋଷ। ଗୁରୁ ଗୌରବ କୁନ ଗଣି ଦାଣ୍ଡେ ଦେଖିବେ ଚକ୍ରପାଣି। ମଥୁରାପୁର ନାରୀଗଣ ଚାହିଁ ମୋହିବେ ନାରାୟଣ। ମଧୁର ହାସେ କୃଷ୍ଣ ମନ ପଣତେ ବାନ୍ଧିବେ ବହନ। ଗୋବିନ୍ଦର ତୀର ସେ ଜିତା ଛାଡ଼ିବେ ଗୋପପୁର ଚିନ୍ତା। ବୁଲାଇ କୃଷ୍ଣ ହଳ ଧାରି ଛାଡ଼ି ନ ଦେବେ ଗୋପପୁରୀ। ଯାଦବ ଆଦି ସାତ ବଂଶ ତାହାଙ୍କ ପୁଣ୍ୟ ଗୋ ଶେଷ। ଆଜ ପାଇବେ ତପ ଫଳ ଦେଖିବେ ମଦନ ଗୋପାଳ। ଆମ୍ଭର ପୂର୍ବ ପାପେ ଜାଣ ଅକ୍ରୂର ହୋଇଲା ଦାରୁଣ। ଆମ୍ଭର ଦୁଃଖ ନ ଜାଣଇ ମଥୁରା ନେବ ବେନି ଭାଇ। ଦେହରୁ ପ୍ରାଣ ନେବ ହରି ଆଜ ମରିବୁ ଗୋପ ନାରୀ। ଦେଖ ଗୋପାଳେ ଏଡ଼େ ମନ୍ଦ ବିଚାର ନ କରଇ ନନ୍ଦ। ପୁଅଙ୍କ ଭଲ ନ ଜାଣଇ ଅକ୍ରୂର ବୋଲେ ପଠିଆଇ। ଯଶୋଦା ନ ଜାଣଇ ଏହା କେମନ୍ତେ ଧରିବଟି ହିଆ। ଗଉଡ଼େ ବାଇ ପ୍ରାୟ ହୋଇ ଆଗ ହୁଅନ୍ତି ସଜ ହୋଇ। ଦୈବ ହୋଇଲା ବୈରୀ ଆଜୁ ବୁଡ଼ିଲା ଗୋପଶିରୀ। ଆସ ଗୋ ଓଗାଳିବା ରଥ ଅକ୍ରୂର କେଡ଼େ ସମରଥ। ରଥ କରିବା ଖଣ୍ଡ ଖଣ୍ଡ ଛେଚିବା ଅକ୍ରୂରର ମୁଣ୍ଡ। କି କରି ପାରିବେ ଗୋପାଳେ ରଥ ଭାଙ୍ଗିବା ଆମ୍ଭେ ବଳେ। ଶୁଣି ଗୋ କଂସ କରୁ ରୋଷ ଆମ୍ଭେ ନଥିବା ତାର ଦେଶ। ଅର୍ଦ୍ଧ ନିମିଷେ କୃଷ୍ଣ ସଙ୍ଗ ଛାଡ଼ି ମଣିଲୁ ସତେ ଯୁଗ।
ଆମ୍ଭର ଦୁଃଖର ସୋଦର ଦୈବ କଲା ଏବେ ଦୂର। ଆମ୍ଭର ରାସ କେଳି ରସ ଜାଣେ ନା ବୃନ୍ଦାବନ ଦେଶ। ନିମିଷେ ନ ପାଇ ମୁରାରି କେମନ୍ତ ଦେଲୁ ଗୋପ ନାରୀ। ତକ୍ଷଣେ ପାଇ ବ୍ରହ୍ମରାଶି ନିମିଷ କଲୁ ବ୍ରହ୍ମନିଶି। ତାହାର ଗୁଣ ମନେ ଗୁଣି ଏବେ ମରିବୁ ଗୋପାଳୁନି। ଗୋରୁ ଚରାଉ ଥାଇ ବନେ ଗୋପେ ଆସଇ ରାତ୍ର ମାନେ। ପଥେ ଗୋ ତାର ମୁଖ ଦେଖି ପିଛାଡ଼ି ନ ପାରୁ ଯେ ଆଖି। କଟାକ୍ଷ କରି ବେଣୁ ବାଇ ଜୀବନ ପାଉ ତାହା ଚାହିଁ। ଏବେ ମଥୁରାପୁର ଗଲେ କେମନ୍ତେ ବଞ୍ଚିବା ଗୋ ଭଲେ। ଶ୍ରୀ ଶୁକ ଉବାଚ ଏମନ୍ତ ହୋଇ ଗୋପ ନାରୀ କୃଷ୍ଣ ବିଚ୍ଛେଦେ ତନୁ ଘାରି। ଲଜ୍ଜା ଛାଡ଼ିଲେ ଗୋପ ଦାଣ୍ଡେ ତାଡ଼ନ୍ତି ବେନି ଭୁଜ ମୁଣ୍ଡେ। ବିକଳେ ବୁଜିଲେ ନୟନ କାନ୍ଦନ୍ତି ଧରି କୃଷ୍ଣ ନାମ। ମୁକୁନ୍ଦ ଦାମୋଦର ହରି ମାଧବ ରାମ ଦଇତ୍ୟାରି। ଜୀବନ ଗଲାଟି ଆମ୍ଭର ମଥୁରା ନଜା ଦାମୋଦର। ତୋତେ ନ ପାଇ ଭାବଗ୍ରାହୀ ଦିନ ବଞ୍ଚିବୁ କାହା ପାଇଁ। ଅକ୍ରୂର ଆମ୍ଭ ଚକ୍ଷୁ ନେଲା ଜୀବନ ଥାଉ ତମାଇଲା। ରୋଦନ ଶୁଣି ଗୋପୀ ଜନେ ଅକ୍ରୂର କୋପ କଲା ମନେ। ବୋଲଇ ନନ୍ଦ ମୁଖ ଚାହିଁ ଲେଉଟି ଯିବି ଆଜ ମୁହିଁ। ଜାଣୁନା କଂସର ମହିମା ନଥିବ ଗୋପପୁର ସୀମା। ଲେଉଟି ଗଲେ ଆଜ ମୁହିଁ ଗୋପେ ପାରିବୁ ଟିକି ରହି। ଦଣ୍ଡେ ହେ ନ କର ଉଛୁର କୁଶଳେ ଇଚ୍ଛା ଯେବେ ତୋର। ରାମ ଗୋବିନ୍ଦ ମୋତେ ଦେଇ ନ ଯାଇ ପଛେ ଥାଅ ତୁହି। ଯଶୋଦା ଅକ୍ରୂରକୁ ଚାହିଁ କାନ୍ଦଇ କୃଷ୍ଣ କୋଳେ ନେଇ। ରୋହିଣୀ ଧରି ହଳ ଧରେ ରୋଦନ କଲେ ଉଚ୍ଚ ସ୍ୱରେ। ବଜ୍ର ପଡ଼ିଲା ଶିରେ ଜାଣି କାନ୍ଦନ୍ତି ଯଶୋଦା ରୋହିଣୀ। ଦୈବ କଲୁ ବିପରୀତ କାହାକୁ ସମର୍ପିବୁ ସୁତ। ଜୀବନ ଥିବ ଆମ୍ଭ କାହିଁ ମରିବୁ ପୁତ୍ରକୁ ନ ଚାହିଁ। ଯଶୋଦା କୃଷ୍ଣ ମୁଖ ଚାହିଁ କାନ୍ଦଇ ମୁଖେ ଚୁମ୍ବ ଦେଇ। ତୁ କୃଷ୍ଣ ଗଲେ ମଧୁପୁରୀ ଜୀବନ ନ ପାରିବି ଧରି। ଗୋରୁ ଚରାଉ ଯେତେବେଳେ କାନନେ ଗୋପ ସୁତ ମେଳେ। ଦଣ୍ଡେ ମୁଁ ନ ଦେଖିଲେ ତୋତେ ନିମିଷ ହୁଏ ଯୁଗ ସତେ। ପୁଛଇ ଜଣେ ଜଣେ ରାଇ ପୁତ୍ର ମୋ କେତେ ଖିଛ କାହିଁ। କ୍ଷତ ହରିଣୀ ପ୍ରାୟ ହୋଇ ରବି କିରଣ ଚାହୁଁଥାଇ। ବେଳ ତ ହୋଇଲା ଉଛୁର କୃଷ୍ଣ ନଇଲା କିମ୍ପା ଘର। ଅନ୍ନ ବ୍ୟଞ୍ଜନ ମୋତେ ପିତା ତୋତେ ନ ଦେଖି ମୋର ଚିନ୍ତା। ନିମିଷ ଯୁଗ ପ୍ରାୟ ହୋଇ ଘର ବାହାରେ ନର ହୋଇ। ତୋର ବଦନ ଯେତେବେଳେ ଦେଖଇ ନୟନ ଯୁଗଳେ। ତେବେ ମୋ ଜୀବନ ପସଇ ସରଲ ବଣି ତୋତେ ଦେଇ। ଏବେ ତୁ ମଧୁପୁର ଗଲେ ମୁହିଁ ଜୀବଇ ତୋର ତୁଲେ। ପୁଣି ରାମକୁ କୋଳେ ଧରି ଶୋକେ ବୋଲନ୍ତି ନନ୍ଦ ନାରୀ। ତୁ ରାମ ବଳେ ବଳିୟାର କୃଷ୍ଣ ମନୁ ହଇ ଚତୁର। ସଙ୍ଗ ତୁ ନ ଛାଡ଼ିବୁ ଦଣ୍ଡେ ଗହଳ ମଥୁରାର ଦାଣ୍ଡେ। ଏମନ୍ତ କହି ନନ୍ଦ ନାରୀ ବେନି ଲୋଚନୁ ବହେ ବାରି।
ଅକ୍ରୁର କୋପେ ପର ଜ୍ୱଳି ରୋଷେନନ୍ଦକୁ ଦେଇ ଗାଳି। କୃଷ୍ଣ ସାରିଲେ ନିତ୍ୟ କର୍ମ ସଜ ହୋଇଲେ ବଳରାମ। ଗୋପୀଙ୍କ ରୋଦନ ଚହଳ ଗୋପରେ ଶୁଭୁ ଅଛି ଗୋଳ। ପ୍ରଳୟ ସିନ୍ଧୁ ପ୍ରାୟ ମଣି ବୋଲନ୍ତି ରାମ ଚକ୍ରପାଣି। ଗୋପାଳେ ହୁଅ ଆଗୁସାର ଗୋରସ ସକଟ ସମ୍ଭାର। ଅକ୍ରୁର ନିତ୍ୟ କର୍ମ ସାରି ରଥେ ତୋଳିଲା ରାମ ହରି। ମଙ୍ଗଳ ବାଦ୍ୟ ନାଦ ଧ୍ୱନି ଆନନ୍ଦ ହେଉଛି ମେଦିନୀ। ଆକାଶେ ଥାଇ ଦେବଲୋକେ କୁସୁମ ବରସନ୍ତି ଥୋକେ। ଦିଗେ ଦିଶନ୍ତି ପରିମଳ ସୁଗନ୍ଧ ପବନ ଶୀତଳ। କୃଷ୍ଣର ପଥ ଅନୁକୂଳ ଶୂନ୍ୟ ମିଳିଲେ ମେଘମାଳ। ଗଗନେ ଦୁନ୍ଦୁଭି ଶବଦ ମଙ୍ଗଳ କଲେ ଗୀତ ନାଦ। ଦେଖନ୍ତି ଦଶ ଦିଗ ପାଳେ ବାହାର ହୋଇଲେ ଗୋପାଳେ। ସକଟ ଯାନ୍ତି ଯୁଥ ଯୁଥ ଗୋରସ ଭାର ଅପ୍ରମିତ। ବାଜଇ ମଙ୍ଗଳ ମହୁରୀ ମଧ୍ୟେ ବିଜୟ ନରହରି। ଗୋପୀ ଓ ଗାଳୁଛନ୍ତି ପଥ କାହିଁକି ଯିବ ଗୋପୀନାଥ। ଆମ୍ଭ ଜୀବନ ହସ୍ତେ ଘେନି ମଥୁରା ଯାଅ ଭାଇବେନି। ଏଡ଼େ ନିର୍ଦ୍ଦୟ ତୋର ହିଆ ଆମ୍ଭରେ ଛାଡ଼ିଲୁ ତୁ ଦୟା। ଯେବେ ଅକ୍ରୁର ତୋତେ ଧରି ନେଉଛି ମଥୁରା ନଗରୀ। ଆମ୍ଭେ ସକଳେ ତୋର ସଙ୍ଗେ ଥିବୁ ତୋ ରଥ ଲାଗେ ଲାଗେ। କଂସର ମୁଖେ ତୋତେ ଦେଇ ଘରେ ରହିବୁ କିସ ପାଇଁ। ଆମ୍ଭେ ତୋହର ସର୍ବବାଳୀ ଗୋପନ ଛାଡ଼ ବନମାଳୀ। କାକର ଘରେ ପିକ ପରି ଏବେ ତ ପକା ଉପାସୋରି। ଶୁଣି ବୋଲନ୍ତି ଦାମୋଦର କୋମଳ ବଚନ ଗଭୀର। ଶୁଣ ଗୋ ସଖୀ ଜନି ମୋର ରାଜାର ଆକଟ ପାର। ଦେଖ ଆମ୍ଭକୁ ରଥେ ଭରି ଅକ୍ରୁର ନେଉଅଛି ଧରି। ଧନୁଶ୍ଚବ ରଙ୍ଗ ଶୋଭା ଆମ୍ଭେ ଗୋ ନୟନେ ଦେଖିବା। ରାଜା ହୋଇବ ବଡ଼ ତୋଷ ଆମ୍ଭକୁ ଦେବ ଗ୍ରାମ ଦେଶ। ଚାରିଦିଗକୁ ଲୋକେ ଆସି ରଙ୍ଗ ଶୋଭାରେ ଥିବେ ବସି। ଅନେକ ପୁରୁ ନର ନାରୀ ଅଣାଇ ଅଛି ଦଣ୍ଡଧାରୀ। ଉତ୍ସବ ଦେଖି ତୋ ସମନେ ଆସିବୁ ଆମ୍ଭେ ଚାରିଦିନେ। ତୁମ୍ଭେ ଗୋ ଯାଅ ଯେଝା ଘରେ ମନ ନିବେଶି ମୋ ପୟରେ। ଅକ୍ରୁର ଶୁଣି କୋପ ଭରେ ରଥ ବାହିଲା ଧାତିକାରେ। ଗୋପୀଏ ଛାଡ଼ନ୍ତି ବୋବାଳି ବାଲିରେ ନ ପାରନ୍ତି ଚାଲି। ଆହା ଗୋବିନ୍ଦ ନନ୍ଦ ସୁତ ବୋଲି ହୋଇଲେ ମୂରୁଛିତ। କଦଳୀ ଯେନେ ମହାବାତେ ପଡ଼ିଲେ ଗୋପବାଳି ପଥେ। ପଡ଼ିଣ ଗୋପୀ ଅଣାୟତେ ଅଜ୍ଞାନ ମୋହେ ରାଜପଥେ। ଗୋପୀ ବିକଳ କୃଷ୍ଣ ଚାହିଁ ଗୋପାଳ ପୁଅଙ୍କୁ ସେରାଇ। ସୁଦାମ ନାମେ ଗୋପବାଳ ତାରେ ବିଶ୍ୱାସୀ ନନ୍ଦବାଳ। ତାହାକୁ ନିକଟେ ବସାଇ କହନ୍ତି ବିଶ୍ୱାସ କରାଇ। ଗୋପୀଙ୍କୁ କହ ତୁ ବହନେ ଆମ୍ଭେ ଆସିବୁ ଚାରିଦିନେ। ଧନୁଶ୍ଚବ ମୁଁ ଦେଖିବି ରାଜାର ମନକୁ ତୋଷିବି। ମଥୁରା ନ ରହିବି ଦଣ୍ଡେ ତୁମ୍ଭେ ଗୋ ଜଗିଥିବ ଦାଣ୍ଡେ। ମୋତେ ଦେଖିବ ରାତ୍ର ମାନେ ନନ୍ଦର ଘରେ ଚାରିଦିନେ। ମୋହର ସତ୍ୟ ଏ ବଚନ
ଏଥକୁ ସାକ୍ଷୀ ନିରଞ୍ଜନ। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ଗୋପୀଙ୍କି କହିଲା ମଣାଇ। ଶୁଣି ଗୋପୀଏ ଛନ ଛନ ଦଣ୍ଡେ ନର ହଇ ମନ। ରଥକୁ ଚାହାନ୍ତି ନିରେଖି ଚିତ୍ର ପ୍ରତିମା ପ୍ରାୟ ଆଖି। ଯେ ବୃକ୍ଷେ ଉଠିଲେ ବହନ ରଥରେ ନିବେଶି ନୟନ। ପିଢ଼ାରେ ଉଠିକେ ଦେଖନ୍ତି ବୃକ୍ଷ ଆରୋହୀକେ ଚାହାନ୍ତି। କେହୁ କ୍ଷଣକେ ଉଚ୍ଚେ ଡାକି ରଥ ପତାକେ ଦେଇ ଆଖି। କେ ବୋଲେ ଯିବି ଧାତିକାରେ କୃଷ୍ଣ ଭେଟିବି ନଦୀ ତୀରେ। ଶୁଣି ଗୋବିନ୍ଦର ବିଶ୍ୱାସ ଗୋପୀଏ ହୋଇଲେ ନିରାଶ। ନିଶ୍ୱାସ ଛାଡ଼ି ଖେଦ ଭରେ ଜୀବନ ନର ହେ ଶରୀରେ। ଗୋବିନ୍ଦ ନାମ ଗୁଣ ଗୁଣି ରାତ୍ର ଦିବସ ଯେ ନ ଜାଣି। ଜୀବନ ଦେଇ କୃଷ୍ଣ ପାଦେ ଗୋପୀଏ ରହିଲେ ବିଷାଦେ। ଅକ୍ରୂର ତୋଷ ମନ ହୋଇ ବନ ଗହନେ ରଥ ବାଇ। ପବନୁ ବେଗେ ରଥ ଗଲା କାଳିନ୍ଦୀ ନିକଟେ ମିଳିଲା। ରଥୁ ଓହ୍ଲାଇବେ ଭାଇ ଜଳ ପିଇଲେ ବେଗେ ଯାଇ। ନିର୍ମଳ କାଳିନ୍ଦୀର ଜଳ ସ୍ୱଭାବେ ତରଳ ଶୀତଳ। ଶିର ବଦନେ ଜଳ ସିଞ୍ଚି କର ଯୁଗଳେ ମୁଖ ପୋଛି। ବୃକ୍ଷର ମୂଳେ ନେଇ ରଥ ବସିଲେ ରାମ ଗୋପୀନାଥ। ଅକ୍ରୂର ବେନି କର ଯୋଡ଼ି କହଇ କୃଷ୍ଣ ପାଦେ ପଡ଼ି। ଭୋନାଥ ହୋଇବା ପ୍ରସନ୍ନ ଯମୁନା କରିବି ସ୍ନାନ। ଉଠି ତୋହର ମୁଖ ଚାହିଁ ପବିତ୍ର ହୋଇବ ମୋ ଦେହି। ବୋଲନ୍ତି ପ୍ରଭୁ ଭଗବାନ ଯାବେଗେ କର ତୃଷ୍ଣାହାନ। ବହନ ଯିବା ମଧୁପୁର ଅକ୍ରୂର ନ କର ଉଛୁର। ଶୁଣି ଓହ୍ଲାହି ରଥୁ ଧୀରେ ପଶିଲା କାଳିନ୍ଦୀ ଭିତରେ। ବୁଡ଼ିଲା ମାଧବ ସୁମରି ଦେଖିଲା ଜଳେ ରାମ ହରି। ଯେସନେ କୂଳେ ଗଲା ଚାହିଁ ଦେଖିଲା ଜଳ ମଧ୍ୟେ ତାହିଁ। ଦେଖି ଚକିତ ମନେ ହୋଇ ବୋଲେ ଅଇଲେ କି ପଳାଇ। କଂସର ଡରେ ରଥେ ବସି ବେନି ସୋଦର ଜଳେ ପଶି। ପଳାଇ ଯିବେ ଗୋପପୁର ମୋତେ ମାରିବ କଂସାସୁର। କି ବୁଦ୍ଧି କରିବ ମୁହିଁ କୂଳେ ଯେ ଅଇଲି ବସାଇ। ଡରେଣ ଗଲେ କି ପଳାଇ ଉଠି କୂଳକୁ ଦେଲା ଚାହିଁ। ଦେଖଇ ବୃକ୍ଷ ତଳେ ରଥ ଅଛନ୍ତି ରାମ ଗୋପୀନାଥ। ଚକିତ ହୋଇଲା ଅକ୍ରୂର ଭୟେ କମ୍ପଇ ଥରହର। ବୋଲଇ ଜଳେ ଅନ୍ୟ କିସ ମୁହିଁ ଯେ ଦେଖିଲି ସଦୃଶ। ମିଥ୍ୟା ନୁହଁ ନା ସେ ଜଳେ ପୁଣି ବୁଡ଼ିଲା ଆଉ ବେଳେ। ଦେଖଇ ରତ୍ନମୟ ପୁରେ ସୁବର୍ଣ୍ଣ ବିମାନ ଉପରେ। ସୁରଙ୍ଗ ରତ୍ନ ସିଂହାସନ ଶୀତଳ ବହଇ ପବନ। ଅନନ୍ତ ରୂପ ହଳଧର କୋଟିବେ ଚନ୍ଦ୍ର ପଟାନ୍ତର। ସହସ୍ର ଫଣା ମଣିଷୀର କଟି ଦୁକୁଳ ନୀଳାମ୍ବର। ରୂପେ ଶୋଭିତ ଶିବଗିରି କୋଟିଏ କାମ ନୋହେ ସରି। ମଣିକୁଣ୍ଡଳ ବନମାଳ ସୁରଙ୍ଗ ଅଳକ କପୋଳ। କୋଟି ମେଖଳା ରତ୍ନସାର ନିବିଡ଼ ସୁରଙ୍ଗ ଧର। ହାର କେଉର ଝଟକନ୍ତି ଯେହ୍ନେ ଗଗନେ ତାରା ପନ୍ତି। ଅନନ୍ତ କୋଳେ ବନମାଳି ନୀଳ ଜିମୁତ ଦେହ ଝଳି।
ପୀତବସନ ବନମାଳ ଶ୍ରବଣେ ମକର କୁଣ୍ଡଳ ସୁନ୍ଦର ନୀଳ ଭୁଜ ଚାରି ଶଙ୍ଖ କମଳ ଚକ୍ରଧାରୀ ବିକଚ କମଳ ଲୋଚନ ସୁରଙ୍ଗ ହସିତ ବଦନ ଅନଙ୍ଗ ଚାପ ଭୁରୁ ରେଖା ସୁନ୍ଦର କପୋଳ ନାସିକା ରଙ୍ଗ ଅଧରେ ମନ୍ଦହାସ କର୍ଣ୍ଣେ କୁଣ୍ଡଳ ରତ୍ନ ତ୍ରାସ ଲମ୍ବଇ ଭୁଜ ଜାନୁ ଯାଏ ଦିଶେ ମର୍କତ ସ୍ତମ୍ଭ ପ୍ରାୟ ତୁଙ୍ଗ ହୃଦୟ ଶ୍ରୀନିବାସେ ଶ୍ରୀବତ୍ସ ଚିହ୍ନ ବାମ ପାଶେ ଦକ୍ଷିଣାବର୍ତ୍ତ କମ୍ବୁ ଗ୍ରୀବ ପେଟେ ତ୍ରିବଳି ପଦ୍ମନାଭ ନାଭି ଗଭୀର ମଝା କ୍ଷୀଣ ବୃଷାଳ କଟି ରତ୍ନ ଦାମ ନିତମ୍ବ ହସ୍ତି କୁମ୍ଭଜିଣୀ ସୁନ୍ଦର ଦିଶଇକା ଛେଣି ଉଲଟ ରମ୍ଭା ଜାନୁ ଯୁଗ ଗୁଳ୍ମ ଯୁଗଳ ସଞ୍ଚ ତୁଙ୍ଗ ମାଣିକ ପ୍ରାୟ ନଖ ପନ୍ତି ଅଙ୍ଗୁଷ୍ଠି ଅଗ୍ରେ ଝଟକନ୍ତି ନବ ପଲ୍ଲବ ପ୍ରାୟ ଝଳି କୋମଳ ଦିଶଇ ଅଙ୍ଗୁଳି କମଳ କୋଶ ପ୍ରାୟ ହୋଇ ବେନି ଚରଣ ବିରାଜଇ ଅମୂଲ୍ୟ ରତ୍ନମୟ ରାଶି ବିବିଧ ଅଳଙ୍କାର ମିଶି ଶିରେ ମୁକୁଟ ହୃଦେ ହାର କଟି ମେଖଳା ରତ୍ନ ସାର ଉତ୍ତରୀ ଯଜ୍ଞ ସୂତ୍ର କନ୍ଧେ କୁଣ୍ଡଳ କର୍ଣ୍ଣ ଯୁଗ ଭାଗେ ହିରଣ୍ୟମୟ ତେଜ ରାଶି ଚତୁର ଭୁଜ ପରକାଶୀ ଚକ୍ର କମଳ ଗଦା ଶଙ୍ଖ ଗଣ୍ଡ ଯୁଗରେ ରାହୁ ରେଖ ଶ୍ରୀବତ୍ସ ଚିହ୍ନ ହୃଦୟରେ ବନମାଳାଏ ଲମ୍ବେ ଉରେ ସୁନନ୍ଦ ଆଦି ପାରିଷଦେ ପକାନ୍ତି ଚାମର ଆନନ୍ଦେ ସନକ ଆଦି ମୁନି ଗଣେ ଖଟନ୍ତି ଅଭୟ ଚରଣେ ବ୍ରହ୍ମା ଶଙ୍କର ଇନ୍ଦ୍ର ଘେନି ସ୍ତୁତି କରନ୍ତି ସୁର ମୁନି କିନ୍ନରୀ ତୁମ୍ବୁରୁ ନାରଦ ବୀଣା ଶବଦେ ଗୀତ ନାଦ ଭକତ ପ୍ରହ୍ଲାଦ ଆଦି ଧ୍ରୁବଭୂଷଣ୍ଡ ବେଦବାଦୀ ନିର୍ମଳ ବାଣୀ ଯେଝା ମତେ ସ୍ତୁତି କରନ୍ତି ଦୃଢ଼ ଚିତେ କମଳା ଆଦି ଯେତେ ଦେବୀ ଧୀରେ ଚରଣେ ଛନ୍ତି ସେବି ଏମନ୍ତେ କୃଷ୍ଣ ରୂପ ଛଳେ ଦେଖିଅ କ୍ରୂର ବେନି ଡୋଳେ ରୋମାଞ୍ଚ ହୋଇଲା ଶରୀର ଲୋଚନ ଯୋଗୁ ବହେ ନୀର ଆନନ୍ଦେ କଣ୍ଠ ଗଦ ଗଦ ମୁଖେ ସ୍ଫୁରିଲା ଚାରି ବେଦ ପାଦେ ପଡ଼ିଲା ବେগে ଯାଇ ଉଠିଲା ମୁଣ୍ଡେ କର ଦେଇ ସଭয়ে ବୁଝିଲା ନୟନ ପୁଣ ଚାହଇ ଛନ ଛନ ଆନନ୍ଦ ସାଗରେ ବୁଡ଼ିଲା କର ଅଞ୍ଜଳି ଶିରେ ଦେଲା ଭଏ କମ୍ପଇ ତାର ଦେହି ସ୍ତୁତି କରଇ କୃଷ୍ଣେ ଚାହିଁ କହଇ ଦାସ ଜଗନ୍ନାଥ ଗୋବିନ୍ଦ ଚରଣେ ମୋ ମାଥ କାଳନ୍ଦୀ ଜଳେ ଦେଇ ଚିତ ସୁଜନେ କୃଷ୍ଣ ପାଦେ ଚିନ୍ତ ଜନ୍ମ ମରଣ ଭୟ ନାଶ କୃଷ୍ଣ ଚରଣେ ହୁଅ ଦାସ।